ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ହେଉଛନ୍ତି କୋଟି କୈବଲ୍ୟର ନାଥ, ବ୍ରହ୍ମାଣ୍ଡ ମାଲିକ ସେ, ଯାହାଙ୍କର 12 ମାସରେ 13 ପର୍ବ। ଏହି 13 ପର୍ବ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ହେଉଛି ଏହି ଘୋଷଯାତ୍ରାର ପର୍ବ। ଏହି ପର୍ବରେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ବିରାଜନ୍ତି ଆଡ଼ପ ମଣ୍ଡପକୁ, ଆଉ ବାହୁଡ଼ା ଦିନ ନିଜ ରତ୍ନ ସିଂହାସନ ଫେରିଲା ବେଳେ ଅଟକି ଯାଆନ୍ତି ନିଜ ମାଉସୀ ମା ହାତରନ୍ଧା ପୋଡ଼ପିଠା ଖାଇବାକୁ। ସବୁଠୁ ନିଆରା ଏହି ପୋଡ଼ପିଠା। ନାଁ ସିନା ପୋଡ଼ପିଠା, ହେଲେ ତାହା ପୋଡ଼ା ଯାଇନଥାଏ। ଏହି ପୋଡ଼ପିଠାଟି ଅଟାରେ ବନାଯାଇଥାଏ। କେବଳ ମାଉସୀ ମାଙ୍କ ଛଡ଼ା ଏହି ପୋଡ଼ପିଠା କେହି ବନାଇ ପାରିବେ ନାହିଁ। ମୁଁ କେବଳ ଏଠି ଛୋଟ ପ୍ରୟାସଟିଏ କରିଛି। ନମସ୍କାର, ଆପଣମାନଙ୍କୁ ବାଇଟ୍ ଅଫ୍ ଓଡ଼ିଶା ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ପୋଡ଼ପିଠାର ପ୍ରସ୍ତୁତି ଆରମ୍ଭ କରିବା। ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ବସାଇ ସେଥିରେ 1 ଚାମଚ ଘିଅ ଦେଇ ଦେଉଛି, ଯାହାଦ୍ୱାରା ଆମେ ଅଟା ଜନ୍ତିବା ସମୟରେ ତାହା କଡ଼େଇରେ ଲାଗିବନି, ଏବଂ ସେଥିରେ 1 କପ୍ ପାଣି ଦେଇଦେଲି। ପାଣିଟି ହାଲକା ଉଷୁମ ହେବା ପରେ ତାପରେ 1 କପ୍ ଚିନି ଦେଇଦେବା। ଆପଣମାନେ ଏହି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ପୋଡ଼ପିଠା ବନାଇବାର ଶୈଳୀ, ଆବଶ୍ୟକ ହେଉଥିବା ସାମଗ୍ରୀ ଓ ସବୁ ସାମଗ୍ରୀର ସଠିକ୍ ମାପ ଜାଣିପାରିବେ। ଏବେ ଏଥିରେ ବାସ୍ନା ପାଇଁ 4ଟି ବଡ଼ ଗୁଜୁରାତି ଓ 10ରୁ 12ଟା ଲବଙ୍ଗକୁ ଭଲ ଭାବରେ ଗୁଣ୍ଡ କରି ସେଥିରେ ଦେଇଦେବା। ଏବେ ସେଥିରେ 1 କପ୍ କୋରା ନଡ଼ିଆ ଏବଂ 1 କପ୍ କଟା ନଡ଼ିଆକୁ ଦେଇଦେବା। ଏବେ ସେଥିରେ ଆବଶ୍ୟକ ମୁତାବକ କିଛି ଲୁଣ ଦେବା। ଏବେ 1 କପ୍ ଛେନାକୁ ସେଥିରେ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖି ଭଲ ଭାବରେ ଗୋଳାଇ ଦେବା। ଏବେ ଏହାକୁ 3ରୁ 4 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଫୁଟାଇବା। ମୁଁ ଏଠାରେ ପିଠା ତିଆରି ପାଇଁ 2 କପ୍ ଅଟା ନେଇଛି, ସେଥିପାଇଁ 1 କପ୍ ପାଣି ଦେଇଥିଲି। ଆପଣ ଆପଣଙ୍କ ହିସାବରେ ଯେତିକି ଅଟା ନେବେ ତା'ର ଅଧା ପାଣି ଦେଇକି ପିଠାଟି ପ୍ରସ୍ତୁତ କରିବେ। 3ରୁ 4 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଅଳ୍ପ ଅଳ୍ପ ଅଟା ଦେଇ ଜନ୍ତିବା, ଯାହାଦ୍ୱାରା ଜନ୍ତୁଣୀରେ ଜମା ବି ବିଣ୍ଡା ରହିବନି। ଏବେ ଦେଖନ୍ତୁ, ମୁଁ ଏଠାରେ 2 କପ୍ ଅଟା ଦେଇଦେଲିଣି। ତାପରେ ଏହାକୁ ଭଲ ଭାବରେ ଗୋଳାଇବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏହାକୁ ଜମା ବି ବେଶୀ ଜନ୍ତିବାର ଆବଶ୍ୟକ ନାହିଁ। 2ରୁ 3 ମିନିଟ୍ ଜନ୍ତିଲା ପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ଏହି ଜନ୍ତୁଣୀକୁ କଭର୍ କରି 10ରୁ 15 ମିନିଟ୍ ଯାଏଁ ରେଷ୍ଟ ଦେବା। 15 ମିନିଟ୍ ପରେ ଏବେ ଜନ୍ତୁଣୀଟି ସମ୍ପୂର୍ଣ୍ଣ ଭାବେ ଥଣ୍ଡା ହୋଇଯାଇଛି। ଏବେ ମୁଁ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେଉଛି। ମନ୍ଦିରରେ କେବଳ ପିସ୍ତା ୟୁଜ୍ ହୋଇଥାଏ ଏହି ପୋଡ଼ ପିଠା ତିଆରି କଲାବେଳେ। ଆମେ ଯେତେବେଳେ ଏହାକୁ ଘରେ ବନାଉଛେ, ଆପଣ ଆପଣଙ୍କ ହିସାବରେ କିଛି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଏବେ ଜନ୍ତୁଣୀରେ କିଛି ଘିଅ ଦେଇ ହାତରେ 3ରୁ 4 ମିନିଟ୍ ଯାଏଁ ଭଲ ଭାବରେ ଚକଟି ଦେବା, ଯାହାଦ୍ୱାରା ଜନ୍ତୁଣୀଟି ପୁରାପୁରି ଚିକଣା ହୋଇଯିବ। ଏଠି ଦେଖନ୍ତୁ, ସିଝେଇବା ପାଇଁ ମୁଁ ଗୋଟେ ଚାଲୁଣି ଟାଇପ୍ର ନେଇଛି। ଆପଣ ପ୍ଲେଟ୍ କିମ୍ବା କେକ୍ର ମୋଲ୍ଡ ନେଇପାରିବେ। ଏବେ ଆମେ ସେଥିରେ କଦଳୀ ପତ୍ର ଦେଇଦେବା। ଏଇଟା କଦଳୀ ପତ୍ର କିମ୍ବା ଶାଳ ପତ୍ର ଦେଇ ସିଝା ଯାଇଥାଏ, ଯାହାଦ୍ୱାରା ବହୁତ ଭଲ ବାସ୍ନା ଆସିଥାଏ। ଏବେ ଆମେ ପତ୍ର ଉପରେ କିଛି ଘିଅ ଲଗାଇଦେବା। ଘିଅକୁ ପତ୍ରର ଚାରିପାଖରେ ହାତ ସାହାଯ୍ୟରେ ଭଲ ଭାବରେ ଲଗାଇ ଦିଅନ୍ତୁ। ତାପରେ ଆମେ ଜନ୍ତୁଣୀକୁ ଦେଇ ଭଲ ଭାବରେ ସେଟ୍ କରିଦେବା। ପିଠାକୁ ସେଟ୍ କଲା ପରେ ଉପରେ କିଛି ଘିଅ ଦେଇଦେବା। ପୁଣି ଥରେ ତା ଉପରେ କଦଳୀ ପତ୍ର ଦେଇ ପିଠାକୁ ସିଝାଇବା। ଏହି ପିଠାକୁ ବହୁତ ଅଧିକ ସମୟ ଯାଏଁ ସିଝା ଯାଇଥାଏ। ଯେହେତୁ ଆମେ ଘରେ ଅଳ୍ପ କ୍ୱାଣ୍ଟିଟିର ବନାଉଛେ, ତେଣୁ ଆପଣ ଏହାକୁ 1 ଘଣ୍ଟାରୁ ଦେଢ଼ ଘଣ୍ଟା ଯାଏଁ ସିଝେଇ ପାରିବେ। ଦେଖନ୍ତୁ, ମୁଁ ଏଠାରେ ପିଠା ସିଝେଇବା ପାଇଁ ଗୋଟେ ଇଟଲି ଛାଞ୍ଚର ବ୍ୟବହାର କରିଛି। ପାଖାପାଖି ଦେଢ଼ ଘଣ୍ଟା ସିଝିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ପିଠାକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ଏବେ ଦେଖନ୍ତୁ, ପିଠାଟି ଥଣ୍ଡା ହୋଇଯାଇଛି ଓ ତା'ର କଲର୍ ମଧ୍ୟ ଚେଞ୍ଜ ହୋଇଯାଇଛି। ଏବେ ଚାଲନ୍ତୁ ଏହାକୁ କାଟିବା। ଏହି ପିଠାଟି କରିବା ପାଇଁ 3ଟି ଷ୍ଟେପ୍ ରହିଛି। ପ୍ରଥମେ ଜନ୍ତୁଣୀ ପ୍ରସ୍ତୁତ କରିବା, ତାପରେ ଏହାକୁ କାଟିବା ଏବଂ ତାପରେ ଏହାକୁ ଫ୍ରାଏ କରିବା। ଯେହେତୁ ଏହି ପିଠାରେ ଛେନା, ନଡ଼ିଆ ସବୁ ପଡ଼ିଛି, ଏହାର ବାସ୍ନା ଓ ଟେଷ୍ଟ ବହୁତ ବଢ଼ିଆ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ଙ୍କ ସହ ସେୟାର କରିବେ ଏବଂ ଯଦି ଆପଣ ଏହି ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଥରେ ମାତ୍ର ଆପଣ ଏହି ପ୍ରୋସିଜିଅରରେ ଅଟାରେ ପୋଡ଼ ପିଠା ବନେଇକି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବେ ଏଠି ଗ୍ୟାସ୍ ଉପରେ ମୁଁ ଫ୍ରାଏ ପ୍ୟାନ୍ ବସାଇ ସାରିଛି ଏବଂ ସେଥିରେ କିଛି ଗୁଆ ଘିଅ ଦେଇଦେଉଛି। ଏହି ଗୁଆ ଘିଅକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା, ବେଶୀ ଗରମ କରିବେନି। ଏବେ ଘିଅଟି ଗରମ ହୋଇଗଲାଣି, ଆମେ ସେଥିରେ ପୋଡ଼ ପିଠାକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ପିଠାକୁ ଚାରିପାଖ ଲାଲ ହେବା ଯାଏଁ ଭାଜିବା। ଏମିତି ଘିଅରେ ଭାଜିବା ଦ୍ୱାରା ପିଠାରେ ବଢ଼ିଆ ବାସ୍ନା ଆସିବା ସହ ପିଠାର ଉପର ଲେୟାର ବଢ଼ିଆ କ୍ରିସ୍ପି ହୁଏ ଏବଂ ଭିତର ପୁରା ସଫ୍ଟ ଏବଂ ଫ୍ଲେଭରଫୁଲ୍ ଥାଏ, ଯାହା ବହୁତ ହିଁ ସ୍ୱାଦିଷ୍ଟ ଲାଗେ ଖାଇବାକୁ। ପିଠା ଗୁଡ଼ିକ ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ପିଠା ଗୁଡ଼ିକରେ ବଢ଼ିଆ କଲର୍ ଆସିଗଲାଣି। ତେଣୁ ଏବେ ଆମେ ପିଠା ଗୁଡ଼ିକୁ ଘିଅରୁ ଛାଣି ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏହି ପ୍ରୋସେସ୍ରେ ବାକି ପିଠା ଗୁଡ଼ିକୁ ଛାଣି ନେବା। ଏହିଭଳି ପୋଡ଼ ପିଠା କରି ପ୍ରଭୁଙ୍କୁ ଭୋଗ ଲଗାନ୍ତୁ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଆଜି ପାଇଁ ରହୁଛି, ଧନ୍ୟବାଦ।